ଲୋକ ଯେତେବେଳେ BSKI କାର୍ଡ଼ର ଇଏ ଦସ୍ତଖତ ଫସ୍ତଖତ ଯିଏ ବି ଆସିକି କରୁଛନ୍ତି ସେମାନେ ଟିକେ ପ୍ରପର୍ଲି ଦେଖିବେ ଆଉ ମାନେ ସାଧା କାଗଜରେ କିମ୍ବା ନ ଜାଣିକିରି ଦସ୍ତଖତ ଦେବେନି। ଏଇଟା ଆମ ତରଫରୁ ଅପିଲ ରହିବ ଲୋକମାନଙ୍କୁ। ଓଡ଼ିଶାରୁ ରୋଗୀ ନେଇ ଛତିଶଗଡ଼ ହସ୍ପିଟାଲରେ ମହା ଠକେଇ। ଛତିଶଗଡ଼ରେ BSKI କାର୍ଡ଼ରୁ ଟଙ୍କା ଠକୁଛନ୍ତି ଠକ। ବିଭିନ୍ନ ସମୟରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ଛତିଶଗଡ଼ର ବିଭିନ୍ନ ଡାକ୍ତରଖାନାକୁ ନେଇ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କହି BSKI କାର୍ଡ଼ରୁ ଟଙ୍କା ଠକେଇ କରୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ଏଣୁ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଧୂମାବଟ ଅଞ୍ଚଳରୁ ରୋଗୀ ନେଉଥିବା ବେଳେ ମାଜିଷ୍ଟ୍ରେଟଙ୍କ ସହ ମାଡ଼ି ବସିଥିଲା ବେଲପଡ଼ା ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଛତିଶଗଡ଼ ଅଞ୍ଚଳର ବନ୍ଧ୍ୟା ହସ୍ପିଟାଲକୁ ଓଡ଼ିଶାର ଗ୍ରାମାଞ୍ଚଳରୁ ନିରୀହ ଲୋକଙ୍କୁ ଚିକିତ୍ସା ବାହାନାରେ ନେଉଥିଲେ। ଘଟଣାରେ ଧୂମବଟ ଗ୍ରାମର କାର୍ତ୍ତିକେଶ୍ୱର ଦେଓ, ଡୁଙ୍ଗୁରପାଲି ଗ୍ରାମର ଶ୍ରୀପତି ମିଶ୍ର ଓ ସଦର ବେଲପଡ଼ାର ଦୁର୍ଯ୍ୟୋଧନ ସାହୁକୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ସଦାନନ୍ଦ ପୂଜାରୀ। ଗତକାଲି ଗୋଟେ କେସ୍ ହେଇଛି ପାଟନାଗଡ଼ ଆମର ବେଲପଡ଼ା ଥାନାରେ, କେସ୍ ନମ୍ବର 57/419/417/420-120B ଆଉ 3 ମେଡ଼ିକେୟାର ଆକ୍ଟରେ, ଓଡ଼ିଶା ମେଡ଼ିକେୟାର ସର୍ଭିସ ପର୍ସନ୍ସ ଆଣ୍ଡ ମେଡ଼ିକେୟାର ଇନଷ୍ଟିଚ୍ୟୁସନ୍ ଆକ୍ଟରେ କେସ୍ ହେଇଛି। ଏଥିରେ କ'ଣ ହେଇଛି, ଆମର ତିନିଟା ଆକ୍ୟୁଜ୍ ଧରା ହେଇଛନ୍, ଯେନ୍ମାନେ କି ତାର ନାଁ ହେଉଛି ଚନ୍ଦୁ ଏଲିଆସ କାର୍ତ୍ତିକେଶ୍ୱର ଦେଓ ଅଫ୍ ଧୂମାବଟା, ଶ୍ରୀପତି ମିଶ୍ର ଆଉ ଦୁର୍ଯ୍ୟୋଧନ ସାହୁ ବେଲପଡ଼ାର, ଏ ତିନି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ କ'ଣ କରୁଥିଲେ, ପେସେଣ୍ଟମାନଙ୍କୁ ନେଇକିରି ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି ବନ୍ଧିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚା ନାଇଁ ଲାଗେ ବୋଲି ସେମାନେ ପହିଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର BSKI କାର୍ଡ଼ ୟୁଜ୍ କରିକିରି ସେଥିରୁ ସେମାନେ ପଇସା ଆମାସ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା, ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜିତ ହେଉଥିଲେ। ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ASI ବେଲପଡ଼ାର ସୁବ୍ରତ ସାହୁ ଡିଷ୍ଟ୍ରିକ୍ଟ କୋଡ଼ିନେଟର BSKY, ତାପସ ବେହେରା ଫାର୍ମାସିଷ୍ଟ ଆଉ ଡକ୍ଟର ରବୀନ୍ଦ୍ର ମେହର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ଆମ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଇ ଏକ୍ୟୁଜ୍ମାନେ ସବୁ BSKI କାର୍ଡ଼ର ୟୁଜ୍ କରିକିରି ପଇସା ଆମେସ୍ କରିଛନ୍ ଆଉ ତାଙ୍କୁ ଆରେଷ୍ଟ କରାହେଇଛି ତିନି ଜଣ ଏକ୍ୟୁଜ୍କୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ, ଯାହା ପ୍ରାଥମିକ ତଦନ୍ତରୁ 8-10 ଜଣଙ୍କର ଜଣାପଡ଼ିଛି। ଏବେ ଯେହେତୁ ପ୍ରାଥମିକ ସ୍ତରରେ ଅଛେ, ଆମେ ତାକୁ ଦେଖୁଛୁ କେତେ କ'ଣ ଆଉ ସେଇଟା ପରେ ରୋଗୀମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟେସନ ଫୁଡ଼ ଏସବୁ ଆମେ ଆଉ ଟ୍ରିଟମେଣ୍ଟଟା ମାହାଳିଆ କରିଦେବୁ ବୋଲିକରି ସେମାନେ ନେଉଥିଲେ। ସେଟା ଆଉ ଖାଲି ସେମାନଙ୍କୁ କହୁଥିଲେ କି ତୁମେ BSKI କାର୍ଡ଼ଟା ଧରିଥାଅ, ଆଧାର କାର୍ଡ଼ ଧରିଥାଅ, ତାପରେ ଗଲାପରେ ସେମାନେ ସେଇଟାକୁ ୟୁଜ୍ କରିବେ। ତାଙ୍କୁ ଡିଫରେଣ୍ଟ ଜାଗାରୁ ଆରେଷ୍ଟ କରାହେଇଛି, ନାଇଁ ନାଇଁ 8-10 ଜଣଙ୍କର ଜଣାପଡ଼ିଛି ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରେ 8-10 ଜଣଙ୍କର ଜଣାପଡ଼ିଛି ଆଉ ତଦନ୍ତ ଚାଲିଛି। ଯେଉଁଟା ବି ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ ତାଙ୍କୁ ଧରାଯିବ। ମୁଖ୍ୟ ଏମିତି କିଏ ନାହିଁ, ମୁଖ୍ୟ ଯେଉଁଟା ବି ଯିଏ ବି ଆସିବେ, ଯାହାର ଡକ୍ଟର ଯେଉଁ ବନ୍ଧ୍ୟା ହସ୍ପିଟାଲକୁ ନେଉଥିଲେ, ତାଙ୍କୁ ଜଣାପଡ଼ିବ ଯେ କିଏ ଆକ୍ଚୁଲି କରୁଛି ଏଇଟା। ତିନି ଜଣ ଯାକ ନେଇକିରି ଯାଉଥିଲେ, ତିନି ଜଣ ମୁଖ୍ୟ ଥିଲେ ଏଇଥିରେ। ହଁ, ଅରିଜିନାଲ କାର୍ଡ଼ ସେଇଟା ତଦନ୍ତ ଏପର୍ଯ୍ୟନ୍ତ ସେଇଟା ଆସିନାହିଁ, ଜଣାପଡ଼ିନାହିଁ ସେଇଟା ସେମିତି ହେଇଛି କି ନାହିଁ, ସେଇଟା ବି ଆମେ ତଦନ୍ତ ପରିସରଭୁକ୍ତ ଅଛି ସେ ଜିନିଷ। ଆଉ ଆମେ ଅପିଲ କରୁଛୁ ଏଇ ମାଧ୍ୟମରେ କି ଲୋକ ଯେତେବେଳେ BSKI କାର୍ଡ଼ର ଇଏ ଦସ୍ତଖତ ଫସ୍ତଖତ ଯିଏ ବି ଆସିକି କରୁଛନ୍ତି, ସେମାନେ ଟିକେ ପ୍ରପର୍ଲି ଦେଖିବେ ଆଉ ମାନେ ସାଧା କାଗଜରେ କିମ୍ବା ନ ଜାଣିକିରି ଦସ୍ତଖତ ଦେବେନି। ଏଇଟା ଆମ ତରଫରୁ ଅପିଲ ରହିବ ଲୋକମାନଙ୍କୁ। ହେଟା ଏଇଟା ଜଣାପଡ଼ିଲେ, ସେଇଟା ଜଣାପଡ଼ିଲେ ଏଇଟା ତଦନ୍ତ ସାପେକ୍ଷ ହେବ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।